କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଶିଖିବା ଆଜିର ଭିଡିଓରେ ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍ ତ ସିଙ୍ଗୁଲାର ନାଉନ୍ କହିଲେ ଏକ ବଚନ ପ୍ଲୁରାଲ ନାଉନ୍ କହିଲେ ବହୁବଚନ ତ ଇଂଲିଶରେ ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍ ଭିତରେ କିପରି ଭେରିଏସନ୍ସ ଆସେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲ୍ସ ବା ନାଉନ୍ସ ନେଇକି ଜାଣିବା ତ ଆରମ୍ଭ କରିବା ପ୍ରଥମଟି କ୍ୟାଟ୍ ପ୍ଲୁରାଲ ହେଲା କ୍ୟାଟ୍ସ ତ ଆଡ୍ ହେଲା କ'ଣ କ୍ୟାଟ୍ରେ ଏସ୍ ଆଡ୍ ହେଲା ସେହିଭଳି ଭାବରେ ଆନିମଲ୍ ଆନିମଲ୍ସ ଆଡ୍ କ'ଣ ହେଲା ଆନିମଲ୍ରେ ଏସ୍ ଆଡ୍ ହେଲା ହାଉସ୍ ହାଉସେସ୍ ଆଡ୍ ହେଲା କ'ଣ ପ୍ଲସ୍ ଏସ୍ ବସ୍ ବସେସ୍ ଆଡ୍ ହେଲା ଇଏସ୍ ଡିସ୍ ଡିସେସ୍ କ'ଣ ଆଡ୍ ହେଲା ଆଡ୍ ହେଲା ଇଏସ୍ ତ ଏଠି ଦେଖିପାରୁଛନ୍ତି ଆମେ ଏଠି ଏସ୍ ଆଡ୍ ହେଲା ଏଠି ଏସ୍ ଆଡ୍ ହେଲା ଏଠି ଏସ୍ ହେଲା ଏଠି ଇଏସ୍ ଆଡ୍ ହେଲା ଆଉ ଏଠି ମଧ୍ୟ ଇଏସ୍ ଆଡ୍ ହେଲା ବୁଝିହେଲା ତ ଏଇଭଳି ଭାବରେ ଦେଖିବା କେମିତି ସିଙ୍ଗୁଲାର ଟୁ ପ୍ଲୁରାଲ ନାଉନ୍ କନ୍ଭର୍ଟ ହେଲା ବେଳକୁ ଭେରିଏସନ୍ସ ଆସୁଛି ଆଉ ସବୁ ବକ୍ସ ବକ୍ସେସ୍ ଆଡ୍ ଇଏସ୍ କ୍ୱିଜ୍ କ୍ୱିଜେସ୍ ଆଡ୍ ଇଏସ୍ ଲିଫ୍ ଲିଭ୍ସ କ'ଣ ଆଡ୍ ହେଲା ଏଫ୍ଟା ଚେଞ୍ଜ ହେଲା ଭି ଆଉ ତା ସହିତ ଆଡ୍ ହେଲା କ'ଣ ନା ଇଏସ୍ ଏଫ୍ ଚେଞ୍ଜେସ୍ ଟୁ ଭି ଆଉ ଆଡିସନ୍ ହେଲା କାହାର ନା ଇଏସ୍ର ସେହିଭଳି ଭାବରେ ନାଇଫ୍ ନାଇଫ୍ସ ଉଲ୍ଫ ଉଲ୍ଫ୍ସ ଦେଖିପାରୁଛନ୍ତି ଆମେ କିପରି ଭେରିଏସନ୍ସ ଆସୁଛି ରୁଫ୍ ରୁପ୍ସ ମ୍ୟାନ୍ ମେନ୍ ଚାଇଲ୍ଡ ଚିଲ୍ଡ୍ରେନ୍ ଟୁଥ୍ ଟିଥ୍ ମାଉସ୍ ମାଇସ୍ ଏଠି ଯଦି ଆମେ ଦେଖିବା ଫାର୍ଷ୍ଟରେ ରୁଫ୍ରେ ଏସ୍ ଆଡ୍ ହେଲା କିନ୍ତୁ ତାପରେ ଯେଉଁ ସିଙ୍ଗୁଲାର ନାଉନ୍ ଗୁଡ଼ିକ ରହିଲା ସେଗୁଡ଼ାକ କନ୍ଭର୍ଟ ହେଲା ଇଣ୍ଟୁ ଡିଫରେଣ୍ଟ ନେମ୍ ଆଉ ଡିଫରେଣ୍ଟ ପ୍ଲୁରାଲ ନାଉନ୍ର ଫର୍ମାଟ୍ରେ ସେଭଳି ଭାବରେ ଆଗକୁ ଯିବା ପର୍ସନ୍ ପିପୁଲ୍ କି କିଜ୍ ବୟ ବଏଜ୍ ଗର୍ଲ ଗର୍ଲସ୍ ସିଟି ସିଟିଜ୍ ବେବି ବେବିଜ୍ ଆଡ୍ ହେଲା ଆଇଇଏସ୍ ୱାଇ ଉଠିଗଲା ୱାଇ ଜାଗାରେ ଆଇ ଲାଗିଲା ଆଉ ଆଡ୍ ହେଲା ଇଏସ୍ ଷ୍ଟୋରି ଷ୍ଟୋରିଜ୍ ଜୁ ଜୁଜ୍ ଭିଡିଓ ଭିଡିଓଜ୍ ହିରୋ ହିରୋଜ୍ ଏକୋ ଏକୋଜ୍ ପଟାଟୋ ପଟାଟୋଜ୍ ନ୍ୟୁଜ୍ ନ୍ୟୁଜ୍ ସେମ୍ ରହିଲା ନ୍ୟୁଜ୍ରେ ସିଙ୍ଗୁଲାର ଏଣ୍ଡ ପ୍ଲୁରାଲ ହେଉଛି ସେମ୍ ପୋଏଟ୍ରି ପୋଏଟ୍ରିଜ୍ କଣ୍ଟେଣ୍ଟ କଣ୍ଟେଣ୍ଟସ୍ ଫୁଟ୍ ଫିଟ୍ ଫ୍ଲାଏ ଫ୍ଲାଇସ୍ ଅକ୍ସ ପ୍ଲୁରାଲ ହେଲା ଅକ୍ସେନ୍ ଇଏସ୍ ଲାଗୁନି ଇଏନ୍ ଲାଗୁଛି ଆଇଡିଆ ଆଇଡିଆଜ୍ ଡିୟର୍ ଡିୟର୍ ଡିୟର୍ର ସିଙ୍ଗୁଲାର ଏଣ୍ଡ ପ୍ଲୁରାଲ ହେଉଛି ଇକ୍ୱାଲ୍ ଗ୍ରାସ୍ ଗ୍ରାସେସ୍ କ୍ଲାସ୍ classes re rays copy copies sky skies broom brooms camel camels fork forks sheep sheep deer equal thila ethare sheep madhya equal goose plural hochi geese nucleus nuclei fungus fungi ditch ଡିଚେସ୍ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସ୍ ଡିଭାଇସେସ୍ ବୁଝିହେଲା କିପରି ଭେରିଏସନ୍ସ ହେଉଛି ଆମେ ଜାଣିଲେ କେଉଁ ଜାଗାରେ ଏସ୍ ଲାଗୁଛି କେଉଁଠାରେ ଇଏସ୍ ଲାଗୁଛି କେଉଁ ଜାଗାରେ ଏଫ୍ ହଟି ଯାଇକି ଭିଇଏସ୍ ଲାଗୁଛି ଏସବୁ ଜିନିଷ ଆମେ ଶିଖିଲେ ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟରେ ଲେଖିକି ଜଣେଇବ ଭିଡିଓ ରିଲେଟେଡ୍ ଆଉ ଭିଡିଓଟି କେମିତି ଲାଗିଲା କହିବ ଆଉ ଯଦି ଭିଡିଓଟା ଭଲ ଲାଗିଲେ ଭିଡିଓ ଟିକେ ଲାଇକ୍ କରିଦେବ ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର ଚ୍ୟାନେଲ୍ରେ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିଥା ଭିଡିଓ ଅପଲୋଡ୍ ହେଲେ ନୋଟିଫିକେସନ୍ ପହଞ୍ଚିବ ଆମେ ମିଶିକି ପଢ଼ିପାରିବା ବୁଝିପାରିବା ଜାଣିପାରିବା ଭଲରେ ରୁହ ସୁସ୍ଥରେ ରୁହ ମୋତେ ଅନୁମତି ଦିଅ ବାଏ।